ଶ୍ରୀମନ୍ଦିର ଓ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ମଧ୍ୟରେ ଏତିକି ଫରକ, ପୁରୀରେ ଅରୁଣସ୍ତମ୍ଭ ଅଛି, ଏଠାରେ ନାହିଁ। ଶ୍ରୀମନ୍ଦିରର ଉଚ୍ଚତା ଠାରୁ ଏହା ସାମାନ୍ୟ କମ, ଏଥିପାଇଁ ଏହାକୁ ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ବୋଲି କୁହାଯାଏ। ପୀଠ ଓ ମୁଖଶାଳା ମଧ୍ୟରେ 22 ପାହାଚ ରହିଛି। ବିମାନ ପାର୍ଶ୍ୱରେ ପାର୍ଶ୍ୱ ଦେବତା ବରାହ, ନୃସିଂହ ଓ ତ୍ରିବିକ୍ରମ ମନ୍ଦିର ରହିଛି। ରେଖ ଉପରେ ଅଣଶ୍ରୀ, ଅଣଶ୍ରୀ ତଳକୁ ପ୍ରସାଦ ରକ୍ଷକ ଭାବେ 4 କୋଟି ସିଂହ ଓ 4 କୋଟି ଚିରୁକୁଡ଼ି ମୂର୍ତ୍ତି ସ୍ଥାପନ ହୋଇଛି। ମନ୍ଦିର ବେଢ଼ାରେ ସ୍ନାନବେଦୀ ଓ କୂପ ସହ ଗୋପୀନାଥ ମନ୍ଦିର, ମା' ବିମଳାଙ୍କ ମନ୍ଦିର, ମା' ଲକ୍ଷ୍ମୀଙ୍କ ମନ୍ଦିର, ମା' ଷଷ୍ଠୀଦେବୀ ମନ୍ଦିର ବେଢ଼ା ମଧ୍ୟରେ ଅବସ୍ଥିତ। ମନ୍ଦିର ଚତୁର୍ଦ୍ଦିଗରେ ବିରାଟ ପାଚେରୀ ଓ 4 କୋଟି ଦ୍ୱାର ରହିଛି। ମନ୍ଦିର ମଧ୍ୟରେ ରତ୍ନ ସିଂହାସନରେ ବିରାଜମାନ 3 ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଆମ ନୀତିକାନ୍ତି ପୁରୀ ନୀତିକାନ୍ତି ସହ ସମାନ। ସକାଳୁ ମହାପ୍ରଭୁଙ୍କର ଦ୍ୱାର ଫିଟା, ଖଟସେଜ, ମଙ୍ଗଳ ଆଳତୀ, ଅବକାଶ, ବାଳଭୋଗ ଆଉ ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ, ବଡ଼ସିଂହାର ସବୁ ମନ୍ଦିର ଯେମିତି ପୁରୀ ପରମ୍ପରା ଅନୁସାରେ ପାଳିତ ହେଉଛି। ଯେଉଁ ଶିଳ୍ପୀମାନେ ମନ୍ଦିରକୁ ତାଙ୍କର କଷ୍ଟ, ସାମର୍ଥ୍ୟ, ଭାବନା, କଳ୍ପନାକୁ ରୂପ ଦେଇଥିଲେ, ସେଇ ରୂପ ଆଜି ମଧ୍ୟ ଜୀବିତ ଅଛି। ସେଇ ଶିଳ୍ପୀମାନଙ୍କୁ ଆମ ସମସ୍ତଙ୍କର ପ୍ରଣାମ। ସେମାନେ ନାହାନ୍ତି ସତ, କିନ୍ତୁ ସେ ଜୀବନ୍ତ ଅଛନ୍ତି ଏଇ ମନ୍ଦିର ଭିତରେ। 300 ବର୍ଷର ପ୍ରାଚୀନ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରର ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଓ ପରମ୍ପରା। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମୁଖ୍ୟ ମନ୍ଦିରରେ ପୂଜିତ ହେଉଥିବା ବେଳେ ମନ୍ଦିର ପରିସରରେ ପୂଜିତ ହେଉଛନ୍ତି ପ୍ରଭୁ ଗୋପୀନାଥ, ମା' ବିମଳା, ମା' ଲକ୍ଷ୍ମୀ ଓ ମା' ଷଷ୍ଠୀଦେବୀ। ଶ୍ରୀକ୍ଷେତ୍ର ପୁରୀର ସମସ୍ତ ପରମ୍ପରା ପାଳିତ ହୁଏ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ। ଏଠାରେ 3 ରଥରେ ଆୟୋଜିତ ହୁଏ ରଥଯାତ୍ରା। ରଥଯାତ୍ରା ପ୍ରମୁଖ ପର୍ବ ହୋଇଥିବା ବେଳେ ଅନ୍ୟ ବିଷ୍ଣୁ ମନ୍ଦିର ଭଳି ଏଠାରେ ବି ପାଳିତ ହୁଏ ଅନନ୍ତ ବ୍ରତ, ହରିଶୟନ ଏକାଦଶୀ, ନୃସିଂହ ବ୍ରତ, ରାଧା ଦାମୋଦର ବ୍ରତ। କାର୍ତ୍ତିକ ମାସ ସାରା ଜମେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ଚାଲେ ପର୍ବପର୍ବାଣି। ଖଲ୍ଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର ଉଚ୍ଚତା ହିସାବରେ ଓଡ଼ିଶାର ସର୍ବବୃହତ୍ତମ ଦ୍ୱିତୀୟ ମନ୍ଦିର, ଯେଉଁଠି ଶ୍ରୀକ୍ଷେତ୍ର ମାଟିର ପୁରୀ ଶ୍ରୀମନ୍ଦିର ବ୍ୟତିରେକେ ଏହା ଦ୍ୱିତୀୟ ସ୍ଥାନ ହାସଲ କରେ। କେଉଁ ଅନାଦି କାଳରୁ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ହରିହର ମର୍ଦ୍ଦରାଜ ଦେଓ, ବାଲୁଙ୍କେଶ୍ୱର ମର୍ଦ୍ଦରାଜ ଦେଓଙ୍କର ପରିକଳ୍ପନାରେ ଏ ମନ୍ଦିର ସମୃଦ୍ଧ ପାଇଛି। ରାଜବଂଶର ଐତିହ୍ୟ କୀର୍ତ୍ତିକୁ ଧାରଣ କରି ଏ ମନ୍ଦିର ପରିପୁଷ୍ଟ ଲାଭ କରିଛି। ଖଲ୍ଲିକୋଟ ଗୋଟିଏ ଛୋଟିଆ ଜମିଦାରୀ, ଏହାର ଆୟତନ ମଧ୍ୟ ଅଧିକ ନୁହେଁ, କିନ୍ତୁ ଏହି ଛୋଟିଆ ଜମିଦାରୀର ଆୟରେ ଗୋଟେ ବିରାଟ ମନ୍ଦିର କରିବାଟା କେତେ କଷ୍ଟକର ହୋଇଥିବ ତାହା ଆମେ ଚିନ୍ତା କରିବା କଥା। ସେ ଜଗନ୍ନାଥ ମନ୍ଦିର ଆରମ୍ଭ କଲେ ଠିକ୍ ପୁରୀ ଢାଞ୍ଚାରେ, ଏବଂ ସେ 2-3 ପିଢ଼ି ଲାଗିଗଲା ସେ ମନ୍ଦିର ସମାପ୍ତ ହେବା ପାଇଁ। ଖଲ୍ଲିକୋଟ ମର୍ଦ୍ଦରାଜ ରାଜବଂଶର 20ତମ ରାଜା ଜଗନ୍ନାଥ ମର୍ଦ୍ଦରାଜ ଥିଲେ ବୈଷ୍ଣବ ଧର୍ମାବଲମ୍ବୀ ଓ ଜଗନ୍ନାଥ ଭକ୍ତ। ପୁରୀ ଶ୍ରୀମନ୍ଦିର ସଦୃଶ ମନ୍ଦିର ନିର୍ମାଣ କରିବାର ପରିକଳ୍ପନା କରି ଶାସ୍ତ୍ରୀୟ ବିଧି ଓ ଶୁଭଲଗ୍ନ ଅନୁସାରେ 1730 ଖ୍ରୀଷ୍ଟାବ୍ଦରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉତ୍କଳୀୟ ଶିଳ୍ପୀ ଶାସ୍ତ୍ର ଅନୁସାରେ ପଞ୍ଚରଥ ପଦ୍ଧତିରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ରାଜାଙ୍କ ଜୀବନକାଳ ମଧ୍ୟରେ ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିନଥିଲା। ପରେ 6 ଜଣ ରାଜାଙ୍କ ରାଜତ୍ୱ ଅତିବାହିତ ହୋଇଥିଲେ ମଧ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିଲା। ଶେଷରେ ଜଗନ୍ନାଥ ମର୍ଦ୍ଦରାଜ ଦ୍ୱିତୀୟଙ୍କ ସମୟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।